ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟେ ବହୁତ ବଡ଼ ପ୍ରଶ୍ନ କି ପ୍ରଭୁ ଆମମାନଙ୍କର ପ୍ରାର୍ଥନା କାହିଁକି ଶୁଣୁନାହାନ୍ତି? ଆମମାନେ ଗୋଟେ ବାକ୍ୟ ପଢିବା, ମୋର ପ୍ରିୟମାନେ, ଯିଶାଇୟ 59:1 ଆହୁରି 2। ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନ ପାରେ, କି ଅବା ତାହାଙ୍କର କର୍ଣ୍ଣ ଭାରି ହୋଇନାହିଁ ଯେ ତାହା ଶୁଣି ନ ପାରେ। ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କର ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କର ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ଆମେନ୍। ମୋର ପ୍ରିୟମାନେ, ବାକ୍ୟ ସଫା ସଫା ଏ ଜାଗାରେ କହୁଅଛି, ଆମମାନଙ୍କର ପାପ, ଆମମାନଙ୍କର ଅଧର୍ମ, ଆମମାନଙ୍କର ଭୁଲ ପାଇଁ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ମୋର ପ୍ରିୟମାନେ, ଯଦି ଆମମାନଙ୍କର ଜୀବନରେ ଆମେ ଆଶୀର୍ବାଦକୁ ଦେଖିବାକୁ ଚାହୁଁଛୁ, ଚମତ୍କାର କାର୍ଯ୍ୟକୁ ଦେଖିବାକୁ ଚାହୁଁଛୁ, ପ୍ରଭୁଙ୍କ ଠାରୁ ଆମମାନେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ପାଇବାକୁ ଚାହୁଁଛୁ, ତେବେ ଆମମାନଙ୍କୁ ଅଧର୍ମ ଆଉ ପାପ କାର୍ଯ୍ୟକୁ ଛାଡ଼ିବାର ଆବଶ୍ୟକତା ରହିଅଛି। ପ୍ରଭୁ ଯୀଶୁ କହିଲେ, ମୋର ସ୍ୱର୍ଗୀୟ ପିତା ଯେପରି ପବିତ୍ର, ତୁମେମାନେ ମଧ୍ୟ ସେହିପରି ପବିତ୍ର ହୁଅ। ଆମେନ୍।